ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସକାଳ ଚାଲିବାରେ ଯେଉଁ ଆସିଥିଲୁ, ସେଇ ଟାଇମ୍ରେ ଆମ ଦୁଇ ଜଣଙ୍କୁ ଜଣେ ମଉସା ଦୁଇଟା ଗିଫ୍ଟ ଦେଇଛନ୍ତି, ଭଲ ଭଲ ଗିଫ୍ଟ। ସେ କାଲି ମଧ୍ୟ କହିଥିଲେ ଯେ ମୁଁ ତୁମକୁ କାଲି ଗୋଟେ ଗିଫ୍ଟ ଦେବି। ତ ଚାଲନ୍ତୁ, ସେଇଟା ଖୋଲିବା। ଆମକୁ ସକାଳର ଗିଫ୍ଟ ମିଳିଯାଇଛି ନ୍ୟୁ ଇୟର୍ରେ। ଯିଏ ଲେଖିଛନ୍ତି, ସିଏ ଆଣିକି ଦେଲେ ଆମକୁ, ଦେବେନ୍ଦ୍ରନାଥ ଦତ୍ତ। ତାର ବି ଗୋଟେ ମିଳିଛି, ସେଇଟା ଓପନ୍ କର। ଦେବଜ୍ୟୋତ୍ସ୍ନା, ୱାଓ! ଆଉ ମ୍ୟାଡ଼ାମ୍, ଆଜି କ'ଣ ଆପଣଙ୍କର ପ୍ଲାନ୍ ଟିକେ? ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର। ଆଜି ତ ପ୍ରୋଗ୍ରାମ କିଛି ନାହିଁ। ଏଠୁ ବାସ୍ ଗଲେ ଗାଧେଇକି, ଠାକୁର ପୂଜା କରିକି, ପେଟେ ଖାଇକି, ତାପରେ ତ କିଛି କାମ ନାହିଁ ନା, କେହି ବୁଲିବାକୁ ବି ନେବେନି। ଆଉ ଘରେ ଖାଲି ବସିବା କଥା, ଫୋନ୍ ଚଲେଇବ, ଟିଭି ଦେଖିବ, ତାପରେ ହାଣ୍ଡି ମାରି ଶୋଇପଡ଼ିବ। ଆଉ ସେଇଟା କ'ଣଟା? 2025ର ଲାଷ୍ଟ ଅପସନ୍ ହେଉଛି ଭଗବାନଙ୍କ ଚରଣରେ ଶରଣ ନେବା। ତେଣୁକରି ନୂଆ ବର୍ଷ ପାଇଁ ଆମେ ଚାଲିଲୁ ସବୁ ମନ୍ଦିର ବୁଲିବା ପାଇଁ। ପ୍ରଥମେ ଗଲୁ ରାଧାକୃଷ୍ଣ ମନ୍ଦିର, ତାପରେ ଆମ ଗାଁରେ ଥିବା ସାମେଶ୍ୱର ମନ୍ଦିର। ସକାଳର ସବୁ କାମ ସାରି ଆମେ ଆସିଗଲୁ ଘର ପାଖରେ ଥିବା ଯେତିକ ସବୁ ମନ୍ଦିର, ସବୁ ମନ୍ଦିର ବୁଲାବୁଲି କରିବା ପାଇଁ। ଆଉ ସବୁ ମନ୍ଦିର। ହଁ, ସବୁ ମନ୍ଦିର ବୁଲାବୁଲି କରିବା। ଆସନ୍ତୁ ଯିବା, ମନ୍ଦିର ବୁଲାବୁଲି କରିବା। ଆମ ସହିତ ମନ୍ଦିର ବୁଲିବା। ହଁ। ଶିବ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଘର ପାଖରେ ଥିବା ନୃସିଂହ ମନ୍ଦିରକୁ। ନୂଆ ବର୍ଷ ପାଇଁ ମନ୍ଦିର ଆଜି ବହୁତ ଭିଡ଼ ଥିଲା। ଖାଲି ଏ ମନ୍ଦିର ନୁହଁ, ସବୁ ମନ୍ଦିର ବହୁତ ଭିଡ଼ ଥିଲା। ତ ଚାଲନ୍ତୁ, ଏବେ ଯିବା, ଦର୍ଶନ କରି ଆସିବା। ମୋର ଇଚ୍ଛା ଥିଲା ମୋ ପସନ୍ଦିଦା ମର୍ଦ୍ଦ ସହିତ ମୁଁ ଟିକେ ମନ୍ଦିର ଆସିଥାନ୍ତି ନୂଆ ବର୍ଷରେ, କିନ୍ତୁ ଦେଖିଲା ବେଳକୁ ମୁଁ ଏଇ ପିଲାଟି ସହିତ ମନ୍ଦିର ଆଇଛି। I miss you my ପସନ୍ଦିଦା ମର୍ଦ୍ଦ। ବହୁ କଷ୍ଟରେ ସେ ଭିଡ଼ରୁ ବାହାରିକି ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ପାଖରେ ଥିବା ଗୋଟେ ହନୁମାନ ମନ୍ଦିର। ଏଇଟା ହେଲା ସେ ହନୁମାନ ମନ୍ଦିର। ବହୁତ ଶାନ୍ତ ପରିବେଶ, ବହୁତ ସୁନ୍ଦର ଜାଗା। ତାପରେ ଘର ପାଖରେ ଥିବା ଆସିଥିଲୁ ମାଆଙ୍କ ମନ୍ଦିର, କାଳୀ ମାଆଙ୍କର ମନ୍ଦିର। ତାପରେ ତାରି ସାଇଡ଼ରେ ଥିଲା ପଶ୍ଚିମମୁଖୀ ମହାବୀରଙ୍କ ମନ୍ଦିର। ସେଠୁ ବୁଲାବୁଲି କରିସାରିବା ପରେ ଆମ ଗାଡ଼ି ଚାଲିଲା ଆଉ ଗୋଟେ ମନ୍ଦିର। ମନ୍ଦିର ହିଁ ଏକମାତ୍ର ଜାଗା ଯେଉଁଠିକି ମନକୁ ହିଁ କେବଳ ଶାନ୍ତି ମିଳେ। ସବୁ ମନ୍ଦିର କଭର କରିସାରିଲା ପରେ ଲାଷ୍ଟ ଡେଷ୍ଟିନେସନ୍ ଥିଲା ଆମର ଗୋପୀନାଥପୁରରେ ଥିବା ମାଧବାନନ୍ଦଙ୍କ ମନ୍ଦିର। ତ ଏଇଟା ହେଲା ତାର ପରିବେଶ, ବହୁତ ସୁନ୍ଦର ପରିବେଶ। ମନ୍ଦିର ଭିତରେ ଦେଖୁଛନ୍ତି ସ୍ୱୟଂ ଜଗନ୍ନାଥ, ଯିଏକି ପୂଜା ପାଉଛନ୍ତି। ଆଉ ଅତି ସୁନ୍ଦର, ମାନେ ସେ ଜାଗାକୁ ଗଲେ ବି ଆସିବାକୁ ଇଚ୍ଛା ହୁଏନି। ଚତୁଃପାର୍ଶ୍ୱରେ ମଧ୍ୟ ସମସ୍ତ ଦେବୀ ଦେବତା ସମସ୍ତେ ପୂଜା ପାଉଛନ୍ତି। ଶେଷରେ ଦର୍ଶନ ଆଉ ପୂଜା କାର୍ଯ୍ୟ ଏଇଠାରେ ହିଁ ସମାପ୍ତ ହେଇଥିଲା। ଏବେ ଆମର ଠାକୁର ପୂଜା ସରିଯାଇଛି ଆଉ ତାପରେ ଏବେ ଆମର ପେଟ ପୂଜା ହବ। ଚାଲନ୍ତୁ ଯିବା ପେଟ ପୂଜା କରିବା। ଚାଲୋ। ଏବେ ଆମ ସକାଳର ପେଟ ପୂଜା ଆରମ୍ଭ ହେଇଗଲା। ନିଅ, କିଏ ଖାଇବ ଆସ। ଆସିଲି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଆଉ ଇଏ ବେଷ୍ଟ ଫ୍ରେଣ୍ଡର ମାଇଁ, ମାଇଁ ମୋ ମାଇଁ ହେଲା। ଆଉ ଖାଇବାକୁ ଡାକିଛନ୍ତି। ମତେ ଲାଗୁଛି ଯେମିତି ମୁଁ ବାହା ହେଇକି ଯାଉଛି, ସେଇଭଳିଆ ଫିଲ୍ ଆଉଛି। ଆଉ ଖାଇବା, ଆସ ଖାଇବ କି, ଆସ ଆସ। ଆମ ମାଇଁ ବନେଇଛନ୍ତି। ମୋ ମାଇଁ ଝିଅକୁ ମୁଁ ସେମିତି ଡାକିଛି ମ। ଆଜି ନୂଆ ବର୍ଷ ବୋଲି ଡାକିଛି ଖାଇବା ପାଇଁ। ନୂଆ ବର୍ଷରେ ଆଉ ବର୍ଷ ଯାକ ଖାଉଥିବି। ଆଉ ଆମର ସବୁ ଖାଇବା ହେଇଛି, ଖାଇଲାଣି। I, ମୁଁ ଆଜି ଆଇଛି ତମ ଘରକୁ ଖାଇବାକୁ। ଆଉ ଅବିକା ଖାଇବି, ତାପରେ ଆଉ ଖାଇବିନି, ଏକାଥରେ ବାହା ହେଲା ବେଳକୁ ଆସି ଖାଇକି ଯିବି। କଣ କହିବ କୁହ? ନାଲୋ, ଖାଇତେ ଖାଇତେ କରିକି ଶିଳ୍ପ ସାରିଲୁଣି, ଯିବି ବୋଲି ଉଠିଲାଣି। ଆଉ କଣ ହଉଛ ତମେ? ଅନେଇଲାଣି, ଡାକ ମାଇଲାଣି, ଠାର ମାରିଦେବେ। ତମେ ନା ଖାଲି ଶୁଣିବୁ ଆଉ। ବୁଢୀ ଷ୍ଟୋରି କହିଦେଲା। ନୂଆ ବର୍ଷ ଉପଲକ୍ଷେ ଆସିଗଲା ତରୁଣ ସାର୍ଙ୍କର ନୂଆ ବାଇକ୍। କିସ୍ କି ଖୁସି, କହିଲେ ନ ସରେ। ନ୍ୟୁ ଇୟର୍ ନ୍ୟୁ ଇୟର୍ ହେଇକି ନ୍ୟୁ ଇୟର୍ ବି ସରିଗଲା, ମାନେ ଏଗେନ୍ ଜାନୁଆରୀ ଆସିଲା। ପୁଣି ଆଉ କିଛି ଦିନ ବିତିଥିବ, ପୁଣି ଡିସେମ୍ବର ଆସିଯିବ। ତ ଏଇଭଳି ଚାଲିବ। ତ ମୋ ତରଫରୁ ବି ଏଗେନ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ବାଏ।